ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my mini vlog. ମୁଁ ଆଜି ପ୍ରସ୍ତୁତ କରିଥିଲି ଭେଣ୍ଡି ଆଳୁରେ ଏତେ ସୁନ୍ଦର ରେସିପି। ଦେଖନ୍ତୁ, ଫାଷ୍ଟ ମୁଁ ଭେଣ୍ଡି ଆଳୁକୁ ଭଲ ଭାବରେ ଧୋଇ ଦେଇକି କାଟିଛି। କାଟି ସାରିଲା ପରେ ତାପରେ କ'ଣ କରିବେ? ଗୋଟେ ପିଆଜ ଗୋଟେ ବଡ଼ ମୁଣ୍ଡା କାଟିଦେବେ। କାଟି ସାରିଲା ପରେ ତେଲରେ ପିଆଜ ଦେଇଦେବେ। ପିଆଜ ଟିକେ ଭାଜି ହେଇ ଆସିଲା ପରେ, ଟିକେ କଞ୍ଚା ଥିବ, ଆଳୁ ଦେଇଦେବେ। ଆଳୁକୁ ଟିକେ ଭଲ ଭାବରେ ଭାଜିବେ, ଟିକେ ଢାଙ୍କି ଦେବେ। ପିଆଜ ମଉଳିବା ସହିତ ଆଳୁ ମଧ୍ୟ ସିଝିଯିବ। ତାପରେ ମୁଁ ଢାଙ୍କି ଦେଲା ପରେ କିଛି ସମୟ ଆଳୁ ଟିକେ ହେଇ ଆସିଲେ ତାପରେ ଭେଣ୍ଡି ଛାଡ଼ିଦେବେ। କାହିଁକିନା ଯେହେତୁ ଭେଣ୍ଡିଟା ବେଶୀ ଭାଜି ହେଇଗଲେ ଖୋଲିଯିବ, ସେଥିପାଇଁ ଭେଣ୍ଡି ପଛରେ ଛାଡ଼ିଲି। ଭେଣ୍ଡିଟାକୁ ପକେଇକି ଭଲ ଭାବରେ ଟିକେ ଲୁଣ ଦେଇ ଦେଇକି ଭାଜିଦେବେ। ଆଳୁ ସିଝିଯିବ, ଭେଣ୍ଡି ବି ମଧ୍ୟ ମଉଳିଯିବ। ସେଥିପାଇଁ ମୁଁ ଟିକେ ଢାଙ୍କି ଦେଲି। ଢାଙ୍କି ସାରିଲା ପରେ ଖୋଲିକି ଦେଖିଲା ବେଳକୁ ଭେଣ୍ଡି ଆଳୁ ସୁନ୍ଦର ସୁନ୍ଦର ଭଲ ଭାବରେ ଭଜା ହେଇଗଲା। ତାପରେ ଗୋଟେ ବଡ଼ ସାଇଜ୍ରେ ଟମାଟୋ କାଟିକି ରଖିଥିଲି। ଯେହେତୁ ରାତିରେ ଆମ୍ବୁଲ ତ ଦେବିନି ନା, ଖଟା ଲାଗିବ, ମୋ ହଜବେଣ୍ଡ ଖାଆନ୍ତିନି। ସେଥିପାଇଁ ଦିନରେ ହେଲେ ଆମେ ଖାଇଦେବୁ, ହଁ ଆମ୍ବୁଲ ଦେବି। ରାତିରେ ଯେହେତୁ ମୁଁ ଆମ୍ବୁଲ ଦେଇନି, ଟମାଟୋରେ କରିଦେଇଛି। ଟମାଟୋ ହେଇ ଆସିଲା ପରେ, ଟିକେ ମଉଳିଗଲା ପରେ ମସଲା ଦେଇଦେଲି। ସୋରିଷ, ଜିରା, ରସୁଣ, ଲଙ୍କା ବାଟିଥିଲି। ତାପରେ ହଳଦୀ ଦେଇଦେଇକି ଲଙ୍କା ଗୁଣ୍ଡ ଟିକେ ଦେଇଦେବେ। ଦେଇ ସାରିଲା ପରେ ଭଲ ଭାବରେ ତାକୁ ମିକ୍ସ କରିଦେବେ। ମିକ୍ସ କରିକି 2 ମିନିଟ୍ ଖଣ୍ଡେ, ବେଶୀ ସମୟ କଷିବେନି, 2 ମିନିଟ୍ ଖଣ୍ଡେ କଷିବେ। ଯେହେତୁ ସୋରିଷ ମସଲା ବେଶୀ କଷିଲେ ପିତା ଲାଗିବ, ତରକାରୀର ଟେଷ୍ଟ ଜମା ଆସିବନି। ତାପରେ ଆପଣମାନେ ଭଲ ଭାବରେ କଷି ସାରିଲା ପରେ ଆପଣମାନଙ୍କର ଯେତିକି ଝୋଳ ଦରକାର, ଯଦି ବେଶୀ ଝୋଳ ଦରକାର ବେଶୀ ଝୋଳ ଦେବେ ପାଣି, ଯଦି ଆପଣଙ୍କର କମ୍ ଝୋଳ ଦରକାର ତାହେଲେ କମ୍ ପାଣି ଦେବେ। ମୁଁ ଯେହେତୁ ଭାତର ଖାଇବି, ଖାଇ ଖିଆଯିବ, ସେଥିପାଇଁ ଅଳ୍ପ ବି ଦେଇଛି, ବେଶୀ କରିନାହିଁ। ବେଶୀ କଲେ ଭଲ ଲାଗିବନି, ପାଣିଚିଆ ଲାଗିବ। ମିଡ଼ିୟମ୍ ଝୋଳ ଦେଲି। ତାପରେ ମୋର ରେଡ଼ି ହେଇଗଲା ଭେଣ୍ଡି ଆଳୁ ତରକାରୀ। ଆପଣମାନଙ୍କୁ ମୋ ଭିଡ଼ିଓଟି କିପରି ଲାଗିଲା? ଯଦି ଭଲ ଲାଗେ, ନିହାତି ଲାଇକ୍ ଓ କମେଣ୍ଟ କରିବାକୁ ଭୁଲିବେନି।